ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏକ ଛୋଟ କାହାଣୀଟେ ଶୁଣିବା, ବଙ୍କା ମାଙ୍କଡ଼ଙ୍କର କାହାଣୀ। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର କାହାଣୀଟି ଆରମ୍ଭ କରିବା। ଦଳେ ପିଲା ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ। ଡାଳ ତାକୁ ଧରିବା।" ଜହ୍ନକୁ କେମିତି ଧରିବେ, ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟିଏ କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଅଧା ଜୁଡୁବୁଡୁ ମାଙ୍କଡ଼ଟିଏ ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ, ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ସେମାନେ ଯୋଜନା କଲେ ଯେ ଚୁପଚାପ କଥା ହେଲେ ଏବଂ ହେଲେ ହୁଏତ ଜହ୍ନ ଶୁଣିନେବ। ସେଥିପାଇଁ ସ୍ଥିର କଲେ, ଅନ୍ୟ ଜଣେ ଅନ୍ୟ ଜଣଙ୍କ ହାତ ଧରି ଗଛରୁ ଓହଳାଇ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା ସେମାନେ ଆରମ୍ଭ କଲେ। ହାତ ଧରାଧରି କାମ ଯେତେବେଳେ, ଠିକ୍ ସେତିକିବେଳେ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମୋଟ କରି ଭାଙ୍ଗିଗଲା ଏବଂ ସେମାନେ ପୋଖରୀରେ ପଡ଼ିଗଲେ। ତାପରେ କ'ଣ ହେଲା? ସାଙ୍ଗମାନେ, ଏ ବିଷୟଟା ଆପଣ କେଉଁଠି ପଢ଼ିଛନ୍ତି, ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।